तेल टे पड़ो ना आज मुख्य आकर्षण होती झुमर देवाना मुढ़ी बाबू आमर डांस कर देखा बेटा डांस करके दुकान को बाहर कौन कौन से हेलो फ्रेंड्स आपण मैंने समस्ते भल थे आशा करें ठीक ठाक अच्छु बहुत दिन है ब्लॉग स्टार्ट आम कर कारण आमर बड़ बापा देहांत होता से आम कर ब्लॉग स्टार्ट तेणु छुट्टी भी से देखु ना छुट्टी टे आसीगला ये कैब व्यवहार करार चलतु देखा आज कार ब्लॉग रे कौन कौन सब होम पाखे गोटे मंगला आशा होती आम देखा आपण मानक देखू कमी मंगला आशा बाट मंगला आशा हुए चलतु देखा देखु आमर प्रीत केमती बदमाश मोबाइल से देखी सी जीवनी बदमाश कहीं कार जीवु कि जीवु चल जीवु ना हाँ ठीक हाई कहीदे सांग मान को हालो देखो प्रीत आमर केमती अच्छा हालो हालो बेटा हाई कहीदे टिके केमती अच्छा आम चैनल को सब्सक्राइब करंतु शेयर करंतु लाइक करंतु कह ए कहूनी बदमाश कहीं एपटे एपटे हमर पिंकी रेडी हो गला हालो पे हमें भी जाऊ छु तळको से माने आछन लोक ये फोटो होई कि हमें जाऊ छु तळको देखिबा पई मो गळा खराब हे जाईची एकदम पिंकी रो पूरा गळा पूरा खराब हे ठंडा पानी सब पी भी गरम रे सब तांकर काश सब हे जाईची तेणु करी से कथा पाइबा पाँव पूरा कई मिल गया है चल पाखर ये सब देख पोखरी यू प्रथम फास्ट तांकर घट सब आना हुए घट आनी सारिकी बोधे प्राय से मैंने उठी सारे आम बर्तमान जाऊँ देखापी कौन हो आपण देखू सांग मैंने बर्तमान पहुँची गलु पूजा पाख पूजा चली पूरा बजा बजे नहीं जाए बर्तमान बड़ी कम चलती बड़ी दिया हम रास्त सब पूजा अर्चना चलती यहाँ जेहेतु बाट मंगला पूजा पाखे भोग लगे मान भोग लगे सारापर से आगू बढ़ी चलिए ये देखो पूजा चलती पूजा सारापर आगे जी खरार आपण मान वीडियो प्रस्तुत कर तेणु आपण मैंने चैनल को निश्चय सब्सक्राइब करेंगे।
ଛାଡ଼ି କାମକୁ ପଳେଇଲେ ଏବେ ତାଙ୍କର ଅଲଗା ସବୁ ଆଉ ପୂଜା ହେବ ପୂଜା ହେଇ ଆମେ ବର୍ତ୍ତମାନ ଆମେ ମଙ୍ଗଳା ଓଷା ବାଟ ମଙ୍ଗଳା ଓଷା ଦେଖିକି ଆମ ରୁମ୍ ସାମ୍ନାରେ ରହିଛୁ। ଏବେ ପ୍ରୀତି ବାବୁ ଆମର ଡ୍ୟାନ୍ସ କରିବ ଦେଖା ବେଟା ଡ୍ୟାନ୍ସ କରିକି ବାଲି ଉପରକୁ ପୁରା ଦେଇକି ପୁରା ଡ୍ୟାନ୍ସ ଚଲେଇଛି। ଦେଖନ୍ତୁ ସାଙ୍ଗମାନେ ଏବେ ଆସିଛନ୍ତି ଆମର ପ୍ରୀତର ମାମୁଁ ଯାହାକି ମାନେ ଗୋଟେ ସୁପରିଚିତ ନାଁରେ ପରିଚିତ ହେଉଛନ୍ତି ଝୁମର ଦିୱାନା ନା ସାର୍? ଝୁମର ଦିୱାନାକୁ ସବସ୍କ୍ରାଇବ କର, ଲାଇକ୍ ସେୟାର କର, ଏତିକି ମୋର ଅନୁରୋଧ। ବାସ୍ ଟିକେ ସାଙ୍ଗମାନେ ଝୁମର ନୂଆ ଗୀତ ଯେତେ ଅପଡେଟ୍ ଆସୁଛି ସେ ଅପଡେଟ୍ ର ଷ୍ଟାଟସ୍ ଆପଣ ମାନେ ପାଇପାରିବେ ମୋ ଚ୍ୟାନେଲରେ କେବଳ ଝୁମର ଦିୱାନାରେ ସବୁ ନୂଆ ନୂଆ ସବୁ ଅପଡେଟ୍ ରହିବ ତାଙ୍କର। ମୁଁ ବି ଦେଖିଛି ତାଙ୍କର ଇଏଟା ସେଟା ବଢ଼ିଆ ମସ୍ତ ମତେ କୁଆଡ଼େ ତୁମେ ପାଉଛ କାଗ? ଆଉ ୟୁଟ୍ୟୁବରେ ଯେତେ ବି ନୂଆ ଗୀତ ଛଡା ହୁଏ ଅପଡେଟ୍ ଆମ ପାଖରେ ମେସେଜ ଆସିଯାଏ। ତ ସେଇଠୁ ଆମେ ନୂଆ ଗୀତ ଷ୍ଟାଟସ୍ ତିଆରି କରି ଆମେ ଆମର ଆଇଡିରେ ଛାଡୁ। ଆଚ୍ଛା, ତେଣୁକରି ସାଙ୍ଗମାନେ ଝୁମର ଦିୱାନାକୁ ଟିକେ ସବସ୍କ୍ରାଇବ କରିଦେବେ, ଲାଇକ୍ ସବସ୍କ୍ରାଇବ। ପିଲାଟା ଆମର ଟିକେ ଆଗକୁ ଯାଉ ହେଲେ ଆମର ହିଁ ଲାଭ। ଆଉ ସେ ଏବେ ପ୍ରୀତକୁ ଦେଖା କରିବା ପାଇଁ ଆସିଛି ଯେ ପ୍ରୀତ ଏବେ ଟ୍ୟୁସନ ପଳେଇଛି ତେଣୁକରି ସେ ଦେଖା କରିପାରୁନି, ମନ ଦୁଃଖ ହଉଛି ନାଇଁ ଗ। ଆଉ କାଲି ମଧ୍ୟ ଗୋଟେ ନୂଆ ଗୀତର ଅପଡେଟ୍ ଷ୍ଟାଟସ୍ ଆସିବ, ତ ଆପଣ ନିଶ୍ଚୟ ଦେଖିବେ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ ନିହାତି କରିବେ, ଏତିକି ଅନୁରୋଧ। ବର୍ତ୍ତମାନ ଆମେ ଟିକେ ଏବେ ସରୋଜ ସହିତ ଯାଉଛୁ ଦୋକାନକୁ। କ'ଣ ଦୋକାନକୁ ବାହାରିଲୁ କ'ଣ କ'ଣ ସେଠି ଯେଉଁ ଘରେ ଜିନିଷ ନାହିଁ ସବୁ ଆମେ ନେଇକି ଆସିବୁ। ସରୋଜ ଆମର ପୁରା ଗାଡ଼ି ହେଲମେଟ୍ ନାହିଁ ତାଙ୍କର, ହେଲମେଟ୍ ନାହିଁ ପିଲା, ହେଲମେଟ୍ ଟାଉନ୍ ଆଡ଼େ ଯାଉନାହିଁ ତ ବିନା ହେଲମେଟ୍ରେ ସେ ବର୍ତ୍ତମାନ ଘୁରି ବୁଲୁଛି। ଯାଉ ପିଲାଟା ହିରୋ ପିଲାଟା, କିନ୍ତୁ ତାର ଜୀବନ ପ୍ରତି ଜମାରୁ ଭୟ ନେଇ ଲାଗୁଛି। ଦେଖ ଦେଖ ବହୁତ କଡ଼ା ଏଠି ଯିବ। ଦୋକାନରେ ପହଞ୍ଚିଗଲେ ଆମେ ଆସିଗଲେ ମୁଢ଼ି ବରା ଆଉ ମିକ୍ସଚର ନେଇକି। ମହାରାଣୀ ମିକ୍ସଚର ପିଙ୍କି ଏବେ ସେ ଖାଇକି ଯିବ, ସରୋଜ ବି ଖାଇବା ପାଇଁ ମହାରାଣୀ ମିକ୍ସଚର ଆଜି ଟିକେ ଟେଷ୍ଟ କରାହବ ଆଜି। ହଁ ରାଗ ଥାଉ, ରାଗ ଅଧିକା ଖାଇବ। ଏବେ ମୁଢ଼ି ବି ଆମର ପାର୍ଟି ହବ ବର୍ତ୍ତମାନ, ବେଶୀ କିଛି ପାର୍ଟି ନୁହେଁ, ମୁଢ଼ି ଆଉ ମିକ୍ସଚର ପାର୍ଟି। ହଠାତ୍ ପ୍ରୋଗ୍ରାମ ମୁଢ଼ି ମିକ୍ସଚର ପାର୍ଟି ପରା। ଦୁଇ ଭାଇ ଭଉଣୀ ତାଙ୍କର ପୁରା ଖାଇବା ଲାଗି ରେଡି କରୁଛନ୍ତି। ଦେଖ ଛିଡ଼ା ଛିଡ଼ି କଲେନି, ସବୁ କାଟି କୁଟାକି ଏଠି ଛତର କରିଦେବେ ସବୁ। ଝୁମର ଦିୱାନା ଆଜିର ମୁଖ୍ୟ ଆକର୍ଷଣ ହେଉଛନ୍ତି ଝୁମର ଦିୱାନା। ମୁଢ଼ି ତେଲ ଟିକେ ପଡ଼ିବ ଏଇନା। ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ। ଏମିତି କରିକି ଖାଇଥିଲେ ଜୀବନ ଶାନ୍ତି ଲାଗିଲା ଭଳିଆ ଲାଗିବ। ଶାନ୍ତି ଲାଗିଗଲା। ଖାଇବା ପାଇଁ ଯଦି ଇଚ୍ଛା ହେଉଛି ପଳେଇ ଆସନ୍ତୁ, ଏଇ ସବୁ କରିକି ଆମେ ଖାଇବା ପାଇଁ ଦେବୁ। ମୁଢ଼ି ସ୍ପେଶାଲ। କେବେ ଆମ ଘର ଆଡ଼େ ଆସନ୍ତୁ, ଏମିତି କରି ଖାଇବା ସମସ୍ତେ ମିଶିକିନା। ମିଶିକି ଗୋଟେ ଖାଇବାଟା ତାର ମଜା ଗୋଟେ ଅଲଗା ପ୍ରକାର। ନାନୀ କୁଆଡ଼େ ଗଲା? ରାସ୍ତାରେ
मेन रोड अच्छी अलगा गाड़ी रे ଏବେ କିଣା ହେବ ଆମର ଚପଲ ଚପଲ ଟିକେ ପୁରୁଣା ହେଇଯାଇଛି ତେଣୁକରି ଆମେ ଗୋଟେ ଏବେ ଚପଲ ଫ୍ରେମ୍ ଫୁଟିଆର ନେବା ଏସି ପଡ଼ିଲା ଏସିଟା ଚିକୁ ଏବେ ଟିକେ ଭୋକ ଲାଗିଲା ଆମକୁ ପ୍ରୀତକୁ ବି ସିଏ ରୋଲ୍ ଖାଇବେ ଏବେ କହୁଛି ତେଣୁକରି ଆମେ ଆସିଛୁ ରୋଲ୍ ଦୋକାନକୁ ରୋଲ୍ ଖାଇଦେବା ଏବେ ନାଇଁ କି ବେଟା ପିଙ୍କି ପୁରା ବୁଲି ବୁଲିକି ହାଲିଆ ହେଇ ପଡ଼ିଲା ଏଠି ତେବେ ପୁରା ଥକିକି ପୁରା କେମିତି ଆସୁଛି ବର୍ତ୍ତମାନ ଆମେ ମାର୍କେଟରେ ସବୁ ବୁଲି ବୁଲାକି ଘରକୁ ପହଞ୍ଚିଛୁ ପିଙ୍କି ପୁରା ଥକିକି ପୁରା ହାଲିଆ ନାମି କି ପୁରା ଦୁର୍ବଳ ଆଉ ଆମର ପ୍ରୀତ ବାବୁ ବି ଆସିଗଲା ସେ ତାର ଚୁଟି ଗୁଡ଼ା କାହିଁ ଗଲା ଚୁଟିଟା ସେ କ'ଣ ମୋବାଇଲ ଦେଖୁଛି ସବୁବେଳେ ସେ ମୋବାଇଲ ଦେଖୁଛି ଆଉ ସାଙ୍ଗମାନେ ଆପଣମାନେ କୁହନ୍ତୁ ୟାର କ'ଣ କରାଯିବ ତା ପାଇଁ ରୋଲ ନେଇକି ଆସିଛି ରୋଲ୍ ବି ସେ ଖାଇବ ସିଏ ଖାଇଦେବୁ ଆମେ ଆମକୁ ଟିକେ ବି ଦେବନି ସିଏ କହିଲା ତେଣୁକରି ଆମେ ପୁରା ଥକିକି ଆଜି ହାଲିଆ ହେଇଗଲଣି ତେଣୁକରି ଆଜିକା ବ୍ଲଗ୍ ନେଇକି ଆସିଛନ୍ତି ଆମର ପାଇଁ କିଛି କିଣିଦେଲେନି ସେ ଖାଲି ତାଙ୍କର ପାଇଁ ଜୋତା ନେଲେ ଏଇଟା ଜୁତା ଗୋଟେ ନେଇକି ଆସିଛୁ ଭଲ ଜୁତାଟା ଆକ୍ଚୁଆଲି ରେଟ୍ ଟିକେ ଥିଲା ବହୁତ ରେଟ୍ ଥିଲା କିନ୍ତୁ ସେ ଚିହ୍ନା ପରିଚୟ ଆମର ଥିବା କାରଣରୁ ଆଉ ପିଙ୍କି କାରଣରୁ ସେଟା ବହୁତ ଟିକେ କମ୍ ରେଟ୍ରେ ମିଳିଗଲା ଏଇଟା ଦେଖନ୍ତୁ ଡେଲି ୟୁଜ୍ର ଟିକେ ଇଏ ହେଇଥିଲା ଜୁତାଟା ତେଣୁକରି ଆମେ ନୂଆ ଗୋଟେ ଜୁତା ନେଇ ଆସିଲେ ଏଇଟା ହଁ ଭଲ ଲାଗୁଛି ଜୁତାଟା ଡେଲି ୟୁଜ୍ ପାଇଁ ବଢ଼ିଆ ଅଛି ସୁନ୍ଦର ଜୁତାଟା ସାଙ୍ଗମାନେ ଆଜିକା ପାଇଁ ବ୍ଲଗ୍ରେ ଏତିକି ଆଉ ଆଜି ରାତି ହେଇଗଲା ଆମେ ଆଜି ଥକି ପଡ଼ିଲେଣି ପୁରା ଥକି ଯାଇଛୁ ପ୍ରୀତ ବାବୁ ଆମର ଆସିଗଲେ ତେଣୁକରି ହିନ୍ଦୁ ନବବର୍ଷର ପୁଣି ଥରେ ଅଭିନନ୍ଦନ ରଖୁଛି ବାଏ ବାଏ ଟାଟା ଜୟ ଜଗନ୍ନାଥ ଗୁଡ୍ ନାଇଟ୍